ମୁଁ ତାଙ୍କ ସହିତ 2009ରୁ ଅଛି। ସିଏ ମୋ ବାପା ସମ୍ମାନ, କିନ୍ତୁ ଆଜି ଦୁଃଖର ବିଷୟ, ସିଏ ଯଦି ଆଜି ଚାଲିଗଲେ ଆମକୁ ବି ବହୁତ କଷ୍ଟ ଲାଗୁଛି ଆଉ ଦୁଃଖ ପ୍ରକାଶ ବି କରୁଛି। ମୁଁ ଆମ କୁକୁଡ଼ାଣୀ ବ୍ଲକର ସମସ୍ତ ଜନସାଧାରଣ ଜଣାଉଛି, ସମସ୍ତେ ତାଙ୍କ ପାଇଁ ଭଗବାନ ଜଗନ୍ନାଥ ମହାପୁରରେ ପ୍ରାର୍ଥନା କରନ୍ତୁ ତାଙ୍କର ଅମର ଆତ୍ମା ପାଇଁ। ଯେହେତୁ ଗୋଟେ ଅପୂରଣୀୟ କ୍ଷତି ହେଇଗଲା, ଅପୂରଣୀୟ ନାହିଁ, ବହୁତ କ୍ଷତି ହେଲା। ମୁଁ ବି ପ୍ରାର୍ଥନା କରୁଛି ଭଗବାନ ଜଗନ୍ନାଥ ପାଖରେ ତାଙ୍କର ଅତମାତ୍ମା ଇଏ ହଉ, ଶାନ୍ତି ହଉ। ଯେହେତୁ ପ୍ରତ୍ୟେକ ଥର ସୁଖ ଦୁଃଖର ସାଥି ହେଉଛନ୍ତି, ନାହିଁ ସୁଖ ଦୁଃଖରେ ସମସ୍ତ ସଦ୍ଭବନ କଥା ସେ ଚିହ୍ନୁଥିଲେ, ଜାଣୁଥିଲେ। ଏବେ ଆମେ ତାଙ୍କର ଶାନ୍ତିପୂର୍ଣ୍ଣ ପାଇଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବା ସମସ୍ତେ। ମୁଁ ତାଙ୍କ ସହିତ 2009ରୁ ଅଛି। ସିଏ ମୋ ବାପା ସମ୍ମାନ, କିନ୍ତୁ ଆଜି ଦୁଃଖର ବିଷୟ, ସିଏ ଯଦି ଆଜି ଚାଲିଗଲେ ଆମକୁ ବି ବହୁତ କଷ୍ଟ ଲାଗୁଛି ଆଉ ଦୁଃଖ ପ୍ରକାଶ ବି କରୁଛି। ମୁଁ ଆମ କୁକୁଡ଼ାଣୀ ବ୍ଲକର ସମସ୍ତ ଜନସାଧାରଣ ଜଣାଉଛି, ସମସ୍ତେ ତାଙ୍କ ପାଇଁ ଭଗବାନ ଜଗନ୍ନାଥ ମହାପୁରରେ ପ୍ରାର୍ଥନା କରନ୍ତୁ ତାଙ୍କର ଅମର ଆତ୍ମା ପାଇଁ। ଯେହେତୁ ଗୋଟେ ଅପୂରଣୀୟ କ୍ଷତି ହେଇଗଲା, ଅପୂରଣୀୟ ନାହିଁ, ବହୁତ କ୍ଷତି ହେଲା। ମୁଁ ବି ପ୍ରାର୍ଥନା କରୁଛି ଭଗବାନ ଜଗନ୍ନାଥ ପାଖରେ ତାଙ୍କର ଅତମାତ୍ମା ଇଏ ହଉ, ଶାନ୍ତି ହଉ। ଯେହେତୁ ପ୍ରତ୍ୟେକ ଥର ସୁଖ ଦୁଃଖର ସାଥି ହେଉଛନ୍ତି, ନାହିଁ ସୁଖ ଦୁଃଖରେ ସମସ୍ତ ସଦ୍ଭବନ କଥା ସେ ଚିହ୍ନୁଥିଲେ, ଜାଣୁଥିଲେ। ଏବେ ଆମେ ତାଙ୍କର ଶାନ୍ତିପୂର୍ଣ୍ଣ ପାଇଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବା ସମସ୍ତେ।